କଣ ଏଇଟା କଣ ଏଇଟା ହଉଛି ଆଇଙ୍କର ଘର ମରା ନଡ଼ିଆ ତେଲ ଓକେ ଲେଖିବ ନଡ଼ିଆ ତେଲ ହ୍ୟାଲୋ ଫ୍ରେଣ୍ଡସ୍, ହେଲେ ଓଲିଉଡ଼ର ଜବରଦସ୍ତ ଆକ୍ଟର ବାବୁସାନ ମହାନ୍ତିଙ୍କୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ତାହେଲେ ବାବୁସାନ ପ୍ରଥମ ଥର ପାଇଁ ତାଙ୍କ ମାମୁଁ ଘରକୁ ଯାଇଛନ୍ତି, ଯେଉଁଠାରେ ସେ ତାଙ୍କ ଆଈଙ୍କ ସହିତ ବହୁତ ମଜାମସ୍ତି କରୁଥିବାର ଦେଖାଦେଇଛନ୍ତି। ଆଉ ତାଙ୍କ ଆଈ ପ୍ରଥମ ଥର ପାଇଁ ତାଙ୍କ ପୁଅଙ୍କୁ ଧରିବା ସହିତ ବହୁତ ସାରା ମଜାମସ୍ତି କରୁଥିବାର ବି ଦେଖାଦେଇଛନ୍ତି, ଯାହାକି ବାବୁସାନ ତାଙ୍କ ସୋସିଆଲ ମିଡ଼ିଆ ଆକାଉଣ୍ଟରେ ସେୟାର କରିଥିବାର ନଜର ଆସିଛନ୍ତି। ତ ଫ୍ରେଣ୍ଡସ୍, ବାବୁସାନ ମହାନ୍ତିଙ୍କୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। 2008 ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଯୋଗ ଦେଇଛନ୍ତି ବାବୁସାନ। ଆଉ ଏହା ସହିତ ସେ ଓଲିଉଡ଼ରେ ବା ଓଡ଼ିଆର ବହୁତ ସାରା ସିନେମାଗୁଡ଼ିକ କରିଛନ୍ତି, ଯାହାକି ଓଲିଉଡ଼ ବକ୍ସ ଅଫିସ୍ରେ ଜବରଦସ୍ତ କଲେକ୍ସନ୍ କରିଛି। ତାହେଲେ ଆଗାମୀ ଦିନମାନଙ୍କରେ ବାବୁସାନଙ୍କର 2 ଫିଲ୍ମ ରିଲିଜ୍ ହେବା ପାଇଁ ଯାଉଛି, ଯେଉଁଥିପାଇଁ ବାବୁସାନ ବର୍ତ୍ତମାନ ସମୟରେ ବହୁତ ପରିଶ୍ରମ କରୁଥିବାର ନଜର ଆସିଛନ୍ତି। ତାହେଲେ ବାବୁସାନଙ୍କର ଗତ ଦିନମାନଙ୍କର ଗୋଟିଏ କୁନି ପୁଅଟି ଜନ୍ମ ନେଇଛନ୍ତି, ଆଉ ବାବୁସାନ ଅଧିକାଂଶ ସମୟ ତାଙ୍କ ପୁଅଙ୍କ ସହିତ ବିତାଉଥିବାର ନଜର ଆସିଛନ୍ତି। ଆଉ ଏଥିସହିତ ବାବୁସାନଙ୍କ ପୁଅଙ୍କ ସହିତ ତାଙ୍କ ବାପା ମାଆ ମାନେ ଅପରାଜିତା ମହାନ୍ତି ଓ ଉତ୍ତମ ମହାନ୍ତି ବି ମଧ୍ୟ ଅଧିକାଂଶ ସମୟ ବିତାଉଥିବାର ଫଟୋ ଓ ଭିଡ଼ିଓ ଗୁଡ଼ିକ ସୋସିଆଲ ମିଡ଼ିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ବାବୁସାନ ମହାନ୍ତି କେମିତି ଲାଗନ୍ତି ଆଉ ତାଙ୍କ ଅଭିନୟ ଆପଣମାନଙ୍କୁ କେମିତି ଲାଗେ ଆମକୁ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଆଉ ଏଇଭଳି ଓଲିଉଡ଼ ସମ୍ବନ୍ଧିତ ଟିକେ ନିକି ଖବର ବିଷୟରେ ଅଧିକ ଜାଣିବା ପାଇଁ ହେଲେ ଚ୍ୟାନେଲଟିକୁ ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ, ଆଉ ପାଖରେ ଆସିଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ।